ଯିଏ କଷ୍ଟ କରୁଛି ସିଏ ଯାହାକୁ ଫଳ ମିଳିବ ସିଏ ଏଠିକି ଆଇଲ, ନେଇକି ଯାଉଛୁ ବଜାର, କଣ ଖାଇବାକୁ ଦେବ କହିଲ? କହିଲା ଘୋଡ଼ା ଡିମ୍ବ। ଆଉ କଣ୍ଟିନ୍ୟୁ କରିବି ଯୋଉ ମା ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ସକାଳ ଏବେ ବୋଧେ ହେଲାଣି, ବୋଧେ 10ଟା କି 10:30 ହେଲାଣି ଟାଇମ। ତ ସକାଳେ ଆଜି କିଛି ବି ମାନେ ବ୍ଲଗ୍ ସୁଟ୍ କରିନି, କାହିଁକିନା ସମସ୍ତେ ତରତରରେ ପୁରା ଖାଇକି ବାହାରିକି ଯିଏ ଯାହା କାମରେ ଗଲେ, ତ କିଛି ବି ବ୍ଲଗ୍ ସୁଟ୍ କରିନି। ତ ଏଇଠି ଆମର ଆଜି ସଂକ୍ରାନ୍ତି, ଆଜି କୁମ୍ଭ ସଂକ୍ରାନ୍ତି, ତ ସେଥିପାଇଁ ଆଜି ହେଉଛି ଅରୁଆ ଡାଲମା ଭାତ ହେଇଯାଇଛି, ଅରୁଆ ଭାତ। ଏବେ ଡାଲମା ପାଇଁ ପରିବା କଟା ଚାଲିଛି। ସମସ୍ତଙ୍କୁ ନମସ୍କାର, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ସମୟ ହେଇ ଆସିଲାଣି, ତ ମୁଁ ଆଜି ଦିନଯାକ କିଛି ବି ବ୍ଲଗ୍ ସୁଟ୍ କରିନି, କାହିଁକି ନା ଏତେ ତରତରରେ ସମସ୍ତେ ମାନେ ଯିଏ ଯାହା କାମରେ ପୁରା ବ୍ୟସ୍ତ ହେଇକି ବାହାରିଗଲେ, ତ କିଛି ବି ଦିନଯାକ ମୋତେ ମିଳିଲେନି, ତ ସେମିତି କିଛି ବ୍ଲଗ୍ ସୁଟ୍ କରିନି। ତ ଏବେ ମୁଁ ସନ୍ଧ୍ୟାରେ କାଲି ଗୁଡ଼ୁ ପାଇଁକା ମାର୍କେଟିଂ କରିବା ପାଇଁ ଯାଇଥିଲି। ଗୁଡ଼ୁ ପାଇଁକା ଯେଉଁ ଡ୍ରେସ୍ ସବୁ ଆଣିଥିଲି ତ ହଉନି, ଟାଇଟ୍ ହେଉଛି, ଛୋଟ ହେଉଛି, ତ ସେଗୁଡ଼ା ରିଟର୍ଣ୍ଣ କରିବାର ଅଛି, ଆଉ କିଛି ଆଣିବାର ଅଛି, ଏକ୍ସଚେଞ୍ଜ କରିବାର ଅଛି। ତ ଚାଲନ୍ତୁ ଯିବା। ମୋ ଏଠିକି ଆଇଲ, ନେଇକି ଯାଉଛୁ ବଜାର, କ'ଣ ଖାଇବାକୁ ଦେବ କହିଲ? କହିଲା ଘୋଡ଼ା ଡିମ୍ବ। କଣ ଖାଇବାକୁ ଦେବ ଏଠି ନେବି, ମୋବାଇଲଟା ନେବି, ଫୋନଟା ନେବି, ଏଇ ଫୋନଟା ମୁଁ ତ ସେଇଆ କହୁଛି। ତ ଚାଲନ୍ତୁ ଯିବା, କୁଆଡ଼େ ଯିବୁ? ନଉଛି ନଉଛି, ଏଟିଏମ୍ କାର୍ଡ ଆଣିନି, ଡ୍ରେସ୍ ଆଣିନି, କୁଆଡ଼େ ଯାଇଥାନ୍ତୁ? ଇଏ ଚୁଙ୍ଗୁଡ଼ି ଏଠି ଚଢିମା ନେଇକି ବୁଲୁଛି। ଏତେ ଜାଗା ବୁଲିକି ପଳାଇ ଆସିଲି, କେଉଁଠି ବି ବ୍ଲଗ୍ କରିପାରିଲିନି, କାହିଁକିନା ଏତେ ଲାଜ ଲାଗୁଛି କ୍ୟାମେରା ଧରିବାକୁ। ତ ସେଇଠି ଖାଇବାକୁ ଯାଇଛନ୍ତି, ଏଇଠି ଦେଖୁଥିବେ କେହି ବି ନାହାନ୍ତି, ଏଇଠି ମୋ ଆଗରେ କିନ୍ତୁ ସେ ଅଛନ୍ତି, ଏଇଠି କେହି ବି ନାହାନ୍ତି। ମୁଁ ଜାଣିନି ଭଏସ୍ ଆପଣମାନଙ୍କୁ ଆସିବ କି ନାହିଁ, ତ କେହି ବି ନାହାନ୍ତି। ମୁଁ ସେଇଥିପାଇଁ ଟିକେ କ୍ୟାମେରା ଦେଖିଦେଇଛି, ନହେଲେ ପୁରା କେମିତି ଗୋଟେ ଅକୱାର୍ଡ ଫିଲ୍ ହେଉଛି କ୍ୟାମେରା ଧରିବା ପାଇଁ ଲୋକଙ୍କ ଆଗରେ। କ୍ୟାମେରା ଧରିବାକୁ ବଜାର ଉପରେ ସେମିତି ବ୍ଲଗିଂ କରୁଛନ୍ତି, ଧନ୍ୟ ତାଙ୍କୁ। ଖାଲି ଏମିତି ଫାଙ୍କା ଜାଗାରେ ଠିଆ ହେଇକି ଟିକେ ଦେଖେଇ ଦେଇଛି, ନହେଲେ ବହୁତ ମାନେ ଭୟ ଲାଗୁଛି, ଭୟ ଲାଗୁଛି କ'ଣ ଏବେ ଅଭ୍ୟାସ ନାହିଁ ନା, ତ ଟିକେ ଡର ଡର ଲାଗୁଛି। ଆଉ ମୋ ବୟସ ଆପଣମାନଙ୍କୁ ଶୁଭୁଥିବ କି ନାହିଁ? ହଉ ମୁଁ ରଖିଦେଉଛି, ଆଉ କଣ୍ଟିନ୍ୟୁ କରିବି ଯୋଉ ମା। ତମେ ଯେତେବେଳେ ଏଇଠି ଆସିବ ଏଇଆକୁ ଖାଇବ, ଇଏ ଫୁଡ଼ଜୋନ୍ ଆସିବ, ଏଇଠି ଘୁଗୁନିଟି ତାକୁ କୁହନ୍ତି, ଘୁଗୁନି, ଖାଲି ଘୁଗୁନି ନା ଆଉ କ'ଣ କୁହନ୍ତି? ଇଏ ଯେତେବେଳେ ଏଇଠିକି ଆସିବେ ମୁଁ ପଛେ କ'ଣ ଖାଇବି, ଇଏ କିନ୍ତୁ ଖାଇବେ ଘୁଗୁନି ଆସିକି ଟେଷ୍ଟ କରିବେ ଫାଷ୍ଟ। ଏଇଟା ହେଉଛି ତମାଣ୍ଡୋ ଏପଟେ ଫୁଡ଼ଜୋନ୍, ସେପଟେ ଥାନା ପୋଲିସ୍ ଷ୍ଟେସନ୍ଟା ସେପଟେ, ଏଇପଟ ସାଇଡ଼୍ରେ ପଡ଼ିବ, ଖୋର୍ଦ୍ଧା ପଟୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ତମାଣ୍ଡୋ ଫୁଡ଼୍ ଜୋନ୍ଟା, ଖୋର୍ଦ୍ଧା ପଟୁ ଆସିଲେ ଏପଟେ ରାଇଟ୍ ସାଇଡ଼୍ରେ ପଡ଼ିବ, ସେଇଠି ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଠି ପୁରା ସବୁ ଯାହା ଖୋଜିବେ, ନନ୍ଭେଜ୍ ଡେରେ ଆସିବେ ସବୁ ଜିନିଷ ପାଇବେ, ଯାହା ଖୋଜିବେ ସବୁ। ଇଏ ତ ଏଇଠି ଘୁଗୁନି ଟେଷ୍ଟ କରୁଛନ୍ତି, ମୁଁ ତ କିଛି ଖାଇବିନି ଆଜି, ଆଜି ସଂକ୍ରାନ୍ତି କିଛି ଖାଇବିନି। ତାପରେ ପୁଣି ପଳେଇ ଆସିଲି ଏଠି ଚାଟ୍ ଖାଇବା ପାଇଁକା, ମୁଁ ଦୂରରେ ଠିଆ ହେଇଛି, ମୋତେ ପାଖକୁ ଡାକୁଛନ୍ତି,
ଆସିକି ଦେଖିବାକୁ ତୋ ବାସ୍ନାଟା ଶୁଣିବା ପାଇଁ ମୁଁ ଖାଇବିନି ବୋଲି। मम्मी तम्मी कते खुशी कते खुशी बहुत खुशी बहुत खुशी कते खुशी मो खुशी रे मो को खुशी है जे कष्ट को जे जाग को फल प्रथम तो आपण मन को समस्त को बहुत बहुत धन्यवाद प्रभु जगन्नाथ आपण मन को समस्त को खुशी रे रखंतु बल रे रखंतु आपण को जीवन सुखमय हो। तो काल आपण मैंने जो भिडटा देखिले पूरा फुल एक्साइटमेंट बहुत खुशी थी आम समस्ते। तो खुशीटा चैनल मॉनिटाइजेशन हो गला सेटा टू बेसी खुशी एथि पई माने अनएक्सपेक्टेड जिनसटा हैला सेथि पई बहुत खुशी लागिले जेंति परीक्षा रे फेल हेही पास कले भले लागिला सेथि पई बहुत खुशी लागिला। बाकी आपण माने को भल पाई आपण माने देखुथि मु वीडियो रे जम्मा 5टा 6टा लाइक 10 15टा लाइक किंतु एत्ते कम ये रे भी माने बहुत ही आपण माने को सपोर्ट जोगु सेटा हो पारि खुशी एपाय तो कहे आपण मैं मैंने गोटे अनएक्सपेक्टेड जिनसटा मिलला से भाया जमी कलेज बारंबार बैक लगे लगे जमी पास करती से भाया मुझे तो एक्सपेक्ट छाड़ी कहीं मोर जो मुझे भिडियोटा कष्ट बनाऊँ अवश्य कितना आपण मानक भल लगे दरकार बहुत कष्ट भिडियो बनाए और रेगुलरली भिडियो अपलोड करें जेहेतु मो देह खराब तो सब विषय वीडियो सबूर स्टोरी मो स्ट्रगल स्टोरी आपण सहित निश्चित शेयर करी कि कथा जोटा कहते कि मानने बारंबार मानने एग्जाम दे कि जो पास करती से भाया फिलिंगसटा से भाया खुशीटा ही कल तो से जो खुशीटा मानने घरे बाबा माँ सहित सेयार कली मैंने मो शाशु श्वशुर सहित सेयार कली आज जो मैंने मत जानते से सहित सेयार कली भगवान को थैंक्स जनइली जोटा कि कष्ट तो किसी मानने बिना कष्ट तो किसी भी मानने संभव नुहे ना एमती आग को आपण मैं सपोर्ट रही एमती आग को भल भल वीडियो भल भल कंटेंट मुझे जोटा कि अवहेल अपलोड कर दिए मैंने बहुत दिन भिडटा अपलोड कर पारे रेगुलर अपलोड कर पारे से गोटे होप नाला गोटे आशा नाला तो सहीटा अनएक्सपेक्टेड जिनसटा है से गोटे खुशी आपण मैं सहित सेयार कली तो से आपण मूँ समस्त को बहुत बहुत धन्यवाद। जय जगन्नाथ।